ଅସୁରକ୍ଷିତ ସୀମାନ୍ତ ସୀମାନ୍ତ ପଡ଼ିଛି ମୁକୁଳା ସୀମାନ୍ତ ଅଞ୍ଚଳ ଚୋର ଡକାୟତଙ୍କ ଆଡ଼ାସ୍ଥଳୀ ପାଲଟିଛି। ଆସନ୍ତୁ ଦେଖିବା କିଭଳି ଭାବରେ ସୀମାନ୍ତ ଅଞ୍ଚଳରେ ଲୋକେ ଅସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି। ଅସୁରକ୍ଷିତ ସୀମାନ୍ତ ଚୋର ଡକାୟତଙ୍କ ଆଡ଼ାସ୍ଥଳୀ ପାଲଟିଛି ସୀମାନ୍ତ ଅଞ୍ଚଳ। ଘରୁ ବାହାରିବା ସୁରକ୍ଷିତ ମଣୁନାହାନ୍ତି ଲୋକେ, ଡରି ଡରି ବଞ୍ଚୁଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ କିପରି ମୁକୁଳା ପଡ଼ିଛି ସୀମାନ୍ତ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଥାନା, ଚାନ୍ଦୁଆ ଥାନା ଏବଂ ଜମ୍ଭୀରା ଫାଣ୍ଡି ଅନ୍ତର୍ଗତ ପଶ୍ଚିମବଙ୍ଗକୁ ଲାଗି ରହିଥିବା ଆଲାକୁଡ଼ା, ଦେଉଳି, ସୁଳିଆପଦା, ବାଘଡ଼ା ଏବଂ କାଷ୍ଠା ଛକ। ଏହିସବୁ ଛକ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି ଏଠିକାର ଲୋକେ। ଦିନେ ବଜାରକୁ ନଗଲେ ଉପାସ ରହିବାଟା ଥୟ। ନିଜ ପେଟରେ ଦାନା ଦେଉଥିବା ଏହିସବୁ ଛକ ବଜାର ଆଜି ଅସୁରକ୍ଷିତ ହୋଇ ପଡ଼ିଛି। ଚୋରି ଡକାୟତି ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକେ ବାହାରକୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଭୟରେ ଡରି ଡରି ନିଜ ଦିନ କାଟୁଛନ୍ତି ଲୋକେ। ପୋଲିସ ପ୍ରଶାସନିକ ଥାଇ ମଧ୍ୟ ଏଇ ଯେଉଁ ଦିନ ଦ୍ୱିପହର ବେଳେ ବନ୍ଧୁକ ମନରେ ଥାଇ ମଧ୍ୟ ଲୁଟତରାଜମାନଙ୍କର ଆଡ଼ାସ୍ଥଳୀ ପାଲଟି ଯାଇଛି। ବର୍ତ୍ତମାନ ବର୍ଡ଼ର ସମସ୍ୟା ବି ଦେଖୁଛି, ବା ବର୍ଡ଼ର ଇଲାକାର ଯେତକ ବି ଅଛନ୍ତି ସବୁ ମାନେ ଏରିଆ ଖରାପ ହୋଇଗଲାଣି। ପ୍ରଶାସନିକ ଆସୁଛନ୍ତି, ପେଟ୍ରୋଲିଂ କରୁଛନ୍ତି ସବୁକିଛି, କିନ୍ତୁ ମୁଁ ଭାବୁଛି ଏଇ ଭିତରେ ମାନେ ଚୋରମାନଙ୍କ ଆଉ ପୋଲିସ ପ୍ରଶାସନିକମାନଙ୍କ ଭିତରେ ବୁଝି ସଲାସୁତରା ଥାଇ ମୋତେ ଏଇଭଳିଆ କାମ ହେଉଛି ବୋଲି ମୁଁ ମନେ କରୁଛି। ବୋଧେ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛୁ। ଏପଟେ ରାତି ହେଲେ ହାତୀ ଦୌଡ଼ିଲେ, ସେପଟେ ରାହାଜାନୀ ମାନେ ଏମାନେ ସବୁ ଗୁଣ୍ଡାଗର୍ଦ୍ଦୀ ମାନେ ଚୋରି ଡକାୟତି କରି ଦୌଡ଼ାଇଲେ, ତ ଆମର ବଞ୍ଚିବା ରାହା ଆମକୁ ଆମ ପାଖରୁ ଛଡ଼େଇ ନିଆଯାଉଛି। ଆଉ ଇଏ ଯେଉଁ ନିକମା ସରକାର, ୟାକୁ କହି କହିବି କିଛି ହଉନି, ଇଏ ଖାଲି କୁହାଳିଆ ସରକାର, କାମ ତ କିଛି କରୁନାହିଁ। କିଛି ଦିନ ପୂର୍ବରୁ କୋଷ୍ଠା ବଜାରରେ ଥିବା ତର୍କେଶ୍ୱର ନାମକ ସୁନା ଦୋକାନରେ ଚାରିଜଣ ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି। ଅନେକ ସମୟରେ ସୁନା ବେପାରୀଙ୍କ ସହ ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀ ତଥା ଜନସାଧାରଣଙ୍କୁ ଟାର୍ଗେଟ୍ କରୁଛନ୍ତି ଲୁଟେରା। ନିଶା କାରବାରଠାରୁ ଆରମ୍ଭ କରି ଗୋଚାଲାଣ, ଚୋରା, ବାଲି ଚାଲାଣ ଆଦି ଖୁଲମ୍ ଖୁଲା ଚାଲିଛି। ତେଣୁ ଏଠି ଏବେ ପ୍ରଶ୍ନ ଉଠୁଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ ଥାଇ ମଧ୍ୟ କିପରି ଲୁଟେରାମାନେ ଲୁଟ୍ କରିବାରେ ସଫଳ ହେଉଛନ୍ତି, କ'ଣ ପାଇଁ ପୋଲିସ ସେମାନଙ୍କୁ ଧରିବାରେ ବିଫଳ। ଚାରି ଜଣ ଥିଲେ, ତାଙ୍କ ପାଖରେ ତିନିଟା ମୋଟାମୋଟି ବନ୍ଧୁକ ଟାର୍ଗେଟରେ ଥିଲେ, ମୋତେ ଦେଖାଇଛନ୍ତି। ତାପରେ ହେଉଛି ମୋତେ ଜବରଦସ୍ତି ସେଠି ବାନ୍ଧିକିନା ଅଟକାଇ ରଖିଲେ। କ୍ୟାସ୍ ଦେଇଛି ମୋଟାମୋଟି 65,000-67,000 ମୋଟାମୋଟି କ୍ୟାସ୍ ନେଇଛନ୍ତି ମୋ ହାତରୁ। ଅଞ୍ଚଳବାସୀ ଆମେ ଭୟଭୀତ ହୋଇଯାଇଛି, ତେଣୁ ସରକାରକୁ ଅନୁରୋଧ, କେମିତି ଏଇଠି ଏଇ ଗୋଟେ 7 କିଲୋମିଟର ଡିଫାନ୍ସରେ ଯେଉଁ ଗାଁ ସବୁ ଅଛି, ଏଇ ମଝିରେ ଗୋଟେ ଫାଣ୍ଡି ହେଲେ ଆମେ ବହୁତ ଖୁସି ହେଇଥାଉ। ପଶୁ ଯାଉଛି, ଘୁଷୁରୀ, ବଳଦ ସବୁ ଯାଉଛି, ତାପରେ ଗାଡ଼ି ଭିତରେ ଲରି ଭିତରେ କିଏ ଦେଖୁଛି, ଧରୁନ୍ ସେଲ୍ ଟ୍ୟାକ୍ସ ଜିନିଷ ସବୁ, ସେ ତ ବର୍ତ୍ତମାନ ଆଗରୁ ଗେଟ୍ ଯେତେବେଳେ ଥିଲା ଯେ ଏଭଳିଆ ଚେକିଂ ହେଇଥିଲା, ରାସ୍ତାଘାଟ ବର୍ଡ଼ରରେ ଗେଟ୍ ଥିଲା, ବର୍ତ୍ତମାନ ତ ଗେଟ୍ ନାହିଁ, ତେବେ ବି ମାନେ ଅଧିକା ପରିମାଣରେ ମାନେ ଯାଉଛି 2 ନମ୍ବର। କେବେ ସୀମାନ୍ତରେ ବସବାସ କରୁଥିବା ଲୋକମାନେ ନିର୍ଭୟରେ ଜୀବନଯାପନ କରିବେ, କେବେ ଚୋର ଡକାୟତଙ୍କୁ ରୋକିବାରେ ପୋଲିସ ସଫଳ ହେବ, ତାକୁ ହିଁ ଅପେକ୍ଷା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଚକ୍ଷୁଳିଆପଦାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।